ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଦହି କାଞ୍ଜି। କାଞ୍ଜି ଦୁଇ ପ୍ରକାରର, ଗୋଟେ ହେଲା ତୋରାଣୀ କାଞ୍ଜି ଆଉ ଗୋଟେ ହେଲା ଦହି କାଞ୍ଜି। ଏ ପାଇଁ ମୁଁ ଗୋଟେ କପ୍ ଚାଉଳ ଭିଜେଇ ଦେଇଥିଲି 10 ମିନିଟ୍ ପାଇଁ। ତାକୁ ଧୋଇକି ଏବେ ରଖିନେଇଛି ଆଉ ତାକୁ ଗ୍ରାଇଣ୍ଡର କପ୍ରେ ଟିକେ ଘୁରେଇ ନେଉଛି, କାରଣ ଯେହେତୁ ମୋର ଗୋଟା ଚାଉଳ, ସେଥିପାଇଁ ମୁଁ ତାକୁ ଟିକେ ଗ୍ରାଇଣ୍ଡର କପ୍ରେ ଘୁରେଇ ନେଇଛି ଅଳ୍ପ। ଯଦି ଆପଣଙ୍କର ଭଙ୍ଗା ଚାଉଳ ଥିବ, ତାହେଲେ କିଛି ଦରକାର ନାହିଁ, ସେମିତି ହିଁ ପକାଇବେ। ଗୋଟା ଚାଉଳ ପକାଇଲେ ବି ହେବ। ତାକୁ ଭଲସେ ସିଝେଇ ନେବା ଦରକାର। ମୁଁ ଏବେ ତାକୁ ପକାଇ ନେଉଛି ପ୍ରେସର୍ କୁକର୍ରେ ଆଉ ପାଣି ଦେଇଦେଇଛି ସେଇଥିରେ। ଏବେ ୟା ପାଇଁ କାଟିକି ରଖିଛି ଅମୃତଭଣ୍ଡା, ଲାଉ, ଦେଖନ୍ତୁ କାଟିକି ରଖିଛି। ବର୍ତ୍ତମାନ ତାକୁ ମଧ୍ୟ ଏଇ ପ୍ରେସରରେ ପକାଇ ନେଉଛି ଆଉ ଏଇଥିରେ ପକାଇ ନେଉଛି ଆବଶ୍ୟକ ମୁତାବକ ଲୁଣ। ଏବେ ତାକୁ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଗୋଟେ ସିଟି ଦେଇ ଦେଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, ଆମର ଭଲସେ ସିଝି ଯାଇଛି ପରିବାଟା। ଏଟା ଯେହେତୁ ନୂଆ ଚାଉଳ ଥିଲା, ସେଥିପାଇଁ ଟିକେ ଏ ଟାଇପ୍ର ହେଇଛି। ମୁଁ ତାକୁ ଚାମଚରେ ଚାପିକି ଭଲସେ ମିଶାଇ ନେବି। ଡାଲି ଗରା ଚାପିଲେ ହେବ, କିନ୍ତୁ ପରିବାଟା ଯେହେତୁ ମିଶିଯିବ, ସେଥିପାଇଁ ମୁଁ ତାକୁ ଡଙ୍କିରେ ଚାପି ନେବି। ଏବେ ମୁଁ ଆକୁ ଡେକ୍ଚିରେ ଅଜାଡ଼ି ଦେଉଛି, କାରଣ ସେଇଥିରେ ଜାଗା ହେବନି। ଏବେ ଡେକ୍ଚିରେ ଅଜାଡ଼ି ନେଇଛି ତାକୁ ଆଉ ଦହି ଦେଇଦେବି। ବର୍ତ୍ତମାନ ମୁଁ ଯେଉଁ ଦହି ରଖିଛି, ଏଥିରେ ଦହି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏ କାଞ୍ଜିଟା ହେଉଛି ବହୁତ ଭଲ। ଆଗରୁ ସମସ୍ତେ ଶୀତଦିନେ ଏ କାଞ୍ଜି ଘରେ ବନେଇକି ଖାଆନ୍ତି, କାରଣ ଏଇଟା ବହୁ ପେଟ ରୋଗରୁ ଉପଶମ ଦେଇଥାଏ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ଫୁଟି ଆସିଲାଣି କାଞ୍ଜି। ବର୍ତ୍ତମାନ ଦେଖନ୍ତୁ, ପରିବା ଭଲସେ ସିଝି ଯାଇଛି, କିନ୍ତୁ ଖଣ୍ଡ ଖଣ୍ଡ ରହିଛି। ଆ ପାଇଁ ମୁଁ ରଖିଛି ଛୋଟ ଛୋଟ କାଟି ରଖିଥିବା ରସୁଣ କିଛି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କଟା ପିଆଜ। ବର୍ତ୍ତମାନ କଡ଼େଇରେ ତେଲ ପକାଇ ନେଉଛି ଆଉ ଏଇଥିରେ ପକାଇ ନେଉଛି ଫାଷ୍ଟ ଶୁଖିଲା ଲଙ୍କାକୁ। ପରେ ଏଥିରେ ଦେଇ ନେଉଛି ସୋରିଷ, ହେଙ୍ଗୁ। ଅଳ୍ପ ହେଙ୍ଗୁ ମୁଁ ତେଲରେ ପକାଇ ନେଲି। ବର୍ତ୍ତମାନ ମୁଁ ଏଇଥିରେ ପକାଇ ନେବି ଆମର କଟା ହେଇଥିବା ଛୋଟ ଛୋଟ ଖଣ୍ଡ ରସୁଣକୁ। ରସୁଣକୁ ଅଳ୍ପ ଭାଜି ନେଲା ପରେ ମୁଁ ଏଇଥିରେ ଆଉ ରେଷ୍ଟ ଯେତିକି ରହିଲା ଆମର ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁକୁ ଏକା ସାଙ୍ଗରେ ପକାଇ ନେଉଛି, ଆକୁ ଭାଜି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ପିଆଜକୁ ଏଭଳି ଭାବରେ ଭାଜି ନେବା। ଆପଣ ଏ କାଞ୍ଜି ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୁଁ ଆକୁ କଂସାରେ କାଢ଼ି ନେଇଛି କାଞ୍ଜିକୁ, କାରଣ ଡେକ୍ଚିଟା ବହୁତ ବଡ଼ ହେଇଯାଇଛି, ତା ଦେହରେ ଛୁଙ୍କଟା ପଡ଼ିଲେ ବି ଦେଖାଯିବନି। ସେଥିପାଇଁ ମୁଁ କିଛି କାଢ଼ି ନେଇଛି କାଞ୍ଜି ଆଉ ଏ ଛୁଙ୍କ ଆମର ମୁଁ ସେଇଥିରେ ଅଜାଡ଼ି ନେଇଛି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ଦହି କାଞ୍ଜି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।